ହାଇ ଫ୍ରେଣ୍ଡସ୍, ତ ବହୁତ ଚିନ୍ତା ପରେ ଡିସାଇଡ଼୍ କରିକି ମୁଁ ଏଇଟା ଭାବିଲି କି ମୁଁ ନେବି ଗୋଟେ ବ୍ୟାଟେରୀ ସ୍କୁଟି, ଯେହେତୁ ମୋର ନିଡ଼େଡ଼୍। ତ କ'ଣ ପାଇଁ ଆବଶ୍ୟକ ପଡ଼ିଲା ଗୋଟେ ବ୍ୟାଟେରୀ ସ୍କୁଟି, କାହିଁକି ଦରକାର ମୋତେ ବ୍ୟାଟେରୀ ସ୍କୁଟି ଦରକାର ଥିଲା ଏବଂ କ'ଣ ତା'ର ବେନିଫିଟ୍, ତ ସବୁ ଆପଣ ଜାଣିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତ ଆପଣ ଜାଣିପାରିବେ। ଆଉ ଗୋଟେ ପେଟ୍ରୋଲ ଗାଡ଼ି ତୁଳନାରେ, ମାନେ ପେଟ୍ରୋଲ ଗାଡ଼ି ଖର୍ଚ୍ଚ ତୁଳନାରେ ଇଲେକ୍ଟ୍ରିକ୍ ଗାଡ଼ିର ଖର୍ଚ୍ଚ ବହୁତ ଅଧାରୁ ଆହୁରି ବି କମ୍। ଆପଣମାନେ ନିଜେ ଡିଟେଲ୍ସରେ ଭାବିକି ସବୁ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଇ କଲର୍ଟା ମୋତେ ବହୁତ ଭଲ ଲାଗିଲା, ସି ଗ୍ରୀନ୍। ତ ଏସବୁ ଦେଖୁଛନ୍ତି ଯେଉଁ ଆଗରେ, ମାନେ ମୁଁ ପଚାରି ତାଙ୍କୁ ବୁଝିଲି ଯେ ସୋରୁମ୍ରେ ଅଛନ୍ତି, ଆଗରେ ଦେଖନ୍ତୁ ଏଇ ଯେଉଁ ଏ ଟାଇପ୍ର ଅଛି, ଯେଉଁ ନମ୍ବର ପ୍ଲେଟ୍ ଟାଇପ୍ର, ଯେଉଁ ଗାଡ଼ିରେ ଅଛି ସେଇ ଗାଡ଼ି ରେଜିଷ୍ଟ୍ରେସନ୍ ହେଇପାରିବ। ଆଉ କେବଳ ଯେଉଁଥିରେ ନାହିଁ ଏ ନମ୍ବର ପ୍ଲେଟ୍, ତ ସେ ଗାଡ଼ି ରେଜିଷ୍ଟ୍ରେସନ୍ ହେବନି, ଲାଇସେନ୍ସ ବି ଦରକାର ନାହିଁ, ଆପଣଙ୍କର ପଲ୍ୟୁସନ୍ କିଛି ଗାଡ଼ିର କାଗଜପତ୍ର ଦରକାର ନାହିଁ। ତ ଫାଇନାଲି ଏଇ କଲର୍ଟା ମୋତେ ବହୁତ ପସନ୍ଦ ହେଲା। ଦେଖନ୍ତୁ ଆଗକୁ ଆଗକୁ। ଫ୍ରେଣ୍ଡସ୍, ଏଇ ଯେଉଁ ମଡ଼େଲଟା ମୁଁ ନେଲି ସେଇଟା ହେଲା R30 model ଓକିନାୱାର। ତ ମୋ ପାଖରେ ବହୁତ ସାରା ଅପସନ୍ ଥିଲା, ଯେମିତିକି ଆପଣଙ୍କର ହିରୋ କମ୍ପାନୀ ହଉ, ଓଲା ହଉ, ଆମ୍ପିୟର ହଉ। ତ କିନ୍ତୁ ମୁଁ ଏଇଟାକୁ ମାଇଣ୍ଡ ମେକଅପ୍ କରିକି ବାଛିଲି ଏଥିପାଇଁ, ଯେହେତୁ ମୁଁ ବଜେଟ୍କୁ ଦେଖୁଥିଲି, ରେଞ୍ଜ, ବ୍ୟାଟେରୀ ଚାର୍ଜ। ତ ସବୁଠୁ ଭଲ କଥା ହେଲା ଏଇଟା ବହୁତ ହାଲକା ଗାଡ଼ି, ସମସ୍ତେ ବି ରାଇଡ଼୍ କରିପାରିବେ, ଛୋଟ ପିଲା ହଉ କି ଆପଣଙ୍କର ଲେଡ଼ିଜ୍ ହୁଅନ୍ତୁ। ତ ସବୁ ଆଡ଼କୁ ଆଖିରେ ରଖି ମୁଁ ଏଇଟାକୁ ଡିସାଇଡ଼୍ କଲି ଏଇଟା ନେବା ପାଇଁ। ଯଦି ବାଇଚାନ୍ସ ଇନ୍ କେସ୍ କାଢ଼ିବାକୁ ପଡ଼ିଲା, କିଛି ପ୍ରୋବ୍ଲେମ୍ ହେବନି ତ? ଏମ୍ ସି ବି ଅଫ୍ କରିଦେବେ, ଏଇ ଯେଉଁ ସକେଟ୍ଟା ଲାଗିଥାଏ ଏଇଟା ଖୋଲିଦେବେ। ପ୍ୟାକିଂ ଦେଲେ ବାହାରିଯିବ। ବାକି ଏ ଦୁଇ ସାଇଡ଼୍ ପ୍ୟାକିଂ ଦିଆହେଇଛି, ପୁଣି ଯେତେବେଳେ ବ୍ୟାଟେରୀ ରଖିବେ ଆଉ ଥରେ ଭଲସେ ସପୋର୍ଟ ଦେଇଦେବେ। ଆଉ ହଉ, ଠିକ୍। ଆଉ ତମେ ସାଙ୍ଗମାନେ, ଇଏ ସବୁ ହେଉଛି ଓକିନାୱାର ସବୁ ମଡ଼େଲ୍। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ସବୁ ଟିକେ ଚେକ୍ ହେଉଛି, ତାପରେ ଲେଗ୍ ଗାର୍ଡ଼ ଲାଗିବ, ତ ସେଥିପାଇଁ ଟିକେ ସମୟ ଲାଗୁଛି। ଆଉ ମୁଁ ଗାଡ଼ି ଡେଲିଭରି ନେଲା ପରେ ତାପରେ ଆପଣମାନଙ୍କୁ କହିବି କ'ଣ ପାଇଁ ବ୍ୟାଟେରୀ ଗାଡ଼ି ମୁଁ ଚୁଜ୍ କଲି, କାହିଁକି ନେଲି, ସବୁକିଛି କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଏବେ ଆପଣମାନଙ୍କୁ କହିବି କାହିଁକି ବ୍ୟାଟେରୀ ସ୍କୁଟି ମୁଁ ନେଲି ଏବଂ କ'ଣ ରିଜିନ୍, କ'ଣ ବେନିଫିଟ୍। ତ ଆପଣଙ୍କୁ ଯେତେବେଳେ ଯଦି ଆପଣ ବ୍ୟାଟେରୀ ସ୍କୁଟି ନେଉଛନ୍ତି, ମାନେ କିଛି ଇଲେକ୍ଟ୍ରିକ୍ ଭେହିକିଲ୍ ନେଉଛନ୍ତି, ଆପଣଙ୍କୁ ଜାଣି ରଖିବା ଦରକାର କି ଆପଣ କାହିଁକି ନେଉଛନ୍ତି। ଦେଖନ୍ତୁ, ମୁଁ ପର୍ସନାଲ୍ ମୋ କଥା କହୁଛି। ତ ଯେହେତୁ ମୁଁ ଘରୁ, ଯେହେତୁ ଆମର ସପ୍ ଅଛି, ମୁଁ ଘରୁ ଆଉ ସପ୍ ଯେମିତିକି ଯିବା ଆସିବା, ପୁଣି ଲଞ୍ଚରେ ଘରୁ ଆସିକି ଖାଇକି ଯିବା, ତ ତିନି ଚାରି ଥର ଅପ୍ ଡାଉନ୍ ହେବାକୁ ପଡ଼େ। ତ ସବୁବେଳେ ପେଟ୍ରୋଲ ବଜେଟ୍କୁ ଦେଖିକି ତ ମୁଁ ଭାବିଲି କି ଗୋଟେ ଇ ଭେହିକିଲ୍ ଆମେ ନେବା, କାହିଁକି ନା ଚାରିଥର ପାଞ୍ଚ ଥର ପୁଣି ଆଖପାଖରେ ଦରକାର ହେଲେ ମାର୍କେଟିଂ ପାଇଁ ହେଉ, ଯେହେତୁ ସିଟି ଭିତରେ ମୁଁ ରହୁଛି, ତ ଆପ୍ରୋକ୍ସ ଦିନକୁ 30ରୁ 35 କିଲୋମିଟର ଭଳିଆ ହେଇଯାଉଛି, ମାନେ ରନିଂ। ତ ସେଇଆକୁ ଆଖିରେ ରଖିକି, ଯେହେତୁ ମୁଁ ଡେଲି ରାଇଡ଼୍ କରୁଛି, ତ ପେଟ୍ରୋଲ ଅପେକ୍ଷା ଇଲେକ୍ଟ୍ରିକ୍ ଭେହିକିଲ୍ଟା ବହୁତ ଭଲ ସିଟି ଭିତରେ କଥା କହୁଛି। ଆଉ ଯଦି ଆପଣଙ୍କ ଲଙ୍ଗ୍, ସବୁବେଳେ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ତ ମୁଁ କେବେ ବି ଆପଣଙ୍କୁ କହିବିନି କି ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ନିଅନ୍ତୁ। ଏଇଟା ମୁଁ ମୋ ପର୍ସନାଲ୍ ଓପିନିଅନ୍ ଦେଲି। ଆଉ ମୁଁ ଯେଉଁଟା ନେଇଛି ତା'ର ସେ ସ୍କୁଟିର ରେଞ୍ଜ ହେଲା ଗୋଟେ ଥରେ ଚାର୍ଜ କଲେ 60 କିଲୋମିଟର ଯିବ। ତ ଆହୁରି ବହୁତ ବଡ଼ ବଡ଼ ମାନେ ଗାଡ଼ି ଅଛି, ମାନେ ବଜେଟ୍ ଅଧିକା ଅଛି, ଯାହାର ରେଞ୍ଜ ଅଧିକା, ଯେମିତିକି 120 କିଲୋମିଟର ଥରେ ଚାର୍ଜ କଲେ ବି ଯିବ। ଡବଲ୍ ବ୍ୟାଟେରୀ ବାଲା ବି ଅଛି, ଆପଣଙ୍କର ହିରୋ କୁହନ୍ତୁ, ନହେଲେ ଆହୁରି ବହୁତ ଗୁଡ଼ିଏ ରୟାଲ୍ ଇଣ୍ଡିଆ କୁହନ୍ତୁ। ତ ଏମିତି ବହୁତ ଗୁଡ଼ିଏ ସ୍କୁଟି ଅଛି। ତ ବଜେଟ୍ ଦେଖିକି ତା'ର ଫିଚର୍ ସବୁ। ତ ଯେହେତୁ ମୋର 60 କିଲୋମିଟର, ମାନେ କ'ଣ, ମୋର ଥରେ ଚାର୍ଜ କଲେ ଆରାମସେ ମୋର 2 ଦିନ ଚାଲିଯିବ ସ୍କୁଟିରେ, ମାନେ ଗୋଟେ ଚାର୍ଜରେ। ତ ତା'ର ୱାରେଣ୍ଟି ବି ଅଛି 3 ବର୍ଷ, ଚାର୍ଜର ଉପରେ ବି ଅଛି ୱାରେଣ୍ଟି। ତ ବହୁତ ସାରା ଦେଇଛନ୍ତି ବି, ମାନେ କମ୍ପାନୀ ତରଫରୁ ଗୋଟେ କାର୍ଡ଼ ଭଳିଆ ଦିଆହେଇଛି, ଯେଉଁଟାକି ପୋଲିସକୁ ଦେଖିଲେ ସେ ବି ଯଦି ବି ଚାଲାଣ କାଟିବା ପାଇଁ ସେ ଧରୁଥିବ, ତ ସେଇଟା ଦେଖିଲେ ସେ ଛାଡ଼ିଦେବ। ସେଇଟା ତା ପ୍ରୁଫ୍ଟା କି ଆର କୌଣସି ରେଜିଷ୍ଟ୍ରେସନ୍ ନାହିଁ କି ଲାଇସେନ୍ସ ଦରକାର ନାହିଁ ଏ ଗାଡ଼ିକି। ତ ଏସବୁକୁ ଆଖିରେ ରଖିକି ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ ଆଣିଲି। ତ ଏମିତି ବି ଅପସନ୍ ଅଛି, ଅଲଗା ଗାଡ଼ିର ଅପସନ୍ ବି ଅଛି, ଯେଉଁଟାକି ଲଙ୍ଗ୍, ମାନେ ଲଙ୍ଗ୍ ଜର୍ଣ୍ଣି ପାଇଁ ମୁଁ ୟୁଜ୍ କରିବି। କିନ୍ତୁ ପାଖାପାଖି ଜର୍ଣ୍ଣି ପାଇଁ, ଦୋକାନରୁ ଘରୁ, ଘରୁ ଦୋକାନ, ମାର୍କେଟିଂ ପାଇଁ, ଛୋଟ ମୋଟ ସପିଂ ପାଇଁ electric vehicle is best for ଫର୍ ସିଟି ରାଇଡ୍। ତ ଏସବୁ କାରଣ ପାଇଁ ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ ଚୁଜ୍ କଲି। ଆଉ ଯଦି ଅଧିକା ବଜେଟ୍ ଦେଇ ମାନେ ବଢ଼େଇଥାନ୍ତି, ତ ରେଞ୍ଜ ବି ଅଧିକା ଦେଇଥାନ୍ତା। 120 କିଲୋମିଟର ଯାଏଁ ବି ଅଛି, 200 ଯାଏଁ ବି ଏମିତି ଅଛି। ମାନେ ଇଲେକ୍ଟ୍ରିକ୍ ସ୍କୁଟି କି ଥରେ ଚାର୍ଜ କଲେ 200 କିଲୋମିଟର ବି ଯିବ। ତ ବଟ୍ ମୋ ପାଇଁ ଏଇଟା ପ୍ରାଇସ୍କୁ, ମାନେ ମୋ ନିଡ଼େଡ଼କୁ ଆଖିରେ ରଖି ଏଇ ସ୍କୁଟିଟା ମୋ ପାଇଁ ବେଟର୍। ଆଉ ଏଇ ଭିଡ଼ିଓକୁ ମୁଁ କରୁଛି ଗାଡ଼ି କିଣିବାର 2 ଦିନ ପରେ। ତ ସେମିତି କିଛି ନଥିଲା ୟୁଟ୍ୟୁବରେ ଅପଲୋଡ଼ କରିବି ବ୍ଲଗିଂ ଚ୍ୟାନେଲରେ, ବଟ୍ କରିଦେଲି, କାରଣ ମୁଁ ଚାହେଁ କି ଯେ ମୁଁ ମୋ ଭଳିଆ ଯେଉଁମାନେ ନିଡ଼େଡ଼ କରୁଛନ୍ତି, ଡେଲି ରାଇଡ଼୍ କରୁଛନ୍ତି, ଟାଉନ୍ ଉପରେ ରହୁଛନ୍ତି, ସବୁବେଳେ ତାଙ୍କୁ ଗାଡ଼ିର ଦରକାର ହେଉଛି, ମାନେ ଦିନକୁ 30 କିଲୋମିଟର, 40 କିଲୋମିଟର ସେମାନେ ରାଇଡ଼୍ କରୁଛନ୍ତି, ତ ସିଓର ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ନିଅନ୍ତୁ। No licence, no petrol, no pollution, no registration also। ଆଉ ଫ୍ୟାମିଲି ପାଇଁ ବି ବହୁତ ବଢ଼ିଆ, କାରଣ ଆପଣଙ୍କ ଛଡ଼ା ଆପଣଙ୍କ ଘରେ ସ୍ତ୍ରୀ ଥାଉ କି ମା ଥାଆନ୍ତୁ କି ସାନ ଭଉଣୀ ଥାଆନ୍ତୁ, ସମସ୍ତେ ବି ଚଲେଇ ପାରିବେ। ମୁଁ ଏତିକି କହିବି, ଯଦି ଆପଣ ସିଟି ଭିତରେ ରହୁଛନ୍ତି ସ୍ପେସିଆଲି, ଆଉ ଆପଣଙ୍କର ଡେଲି ରାଇଡ଼୍ ହେଇଯାଉଛି 30ରୁ 40 କିଲୋମିଟର, ତ ଆପଣ ସିଓର ବ୍ୟାଟେରୀ ସ୍କୁଟି ନିଅନ୍ତୁ। ଏଇଥିପାଇଁ ଦେଖନ୍ତୁ, ଯଦି ଆପଣ ଗୋଟେ ପେଟ୍ରୋଲ ଗାଡ଼ି ତୁଳନାରେ, ଧର ନର୍ମାଲ୍ ପେଟ୍ରୋଲ ଗାଡ଼ି, ସ୍କୁଟି ହେଉ, ବାଇକ୍ ହେଉ, ତା ତୁଳନାରେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିର ଖର୍ଚ୍ଚ ବହୁତ କମ୍। କାରଣ ପେଟ୍ରୋଲ ଗାଡ଼ିରେ କ'ଣ, ତା'ର ଇଞ୍ଜିନ୍ରେ ପ୍ରୋବ୍ଲେମ୍ ହୁଏ, ଇଞ୍ଜିନ୍ ଅଏଲ୍, ତା'ର ବହୁତ ସାରା ଗାଡ଼ି କାମ ଖୋଜେ, ତେଲ ବି ଖାଏ, ଆପଣମାନେ ଜାଣିଥିବେ ପୁଣି ତେଲର ରେଟ୍ ଯେମିତି ହେଲାଣି। ତ ଇଲେକ୍ଟ୍ରିରେ କ'ଣ, ତାର ଯେଉଁ 3 ବର୍ଷ ବ୍ୟାଟେରୀ ୱାରେଣ୍ଟି ପରେ, ପୁଣି ସେମିତି ନାହିଁ କି 3 ବର୍ଷ ପରେ ଖରାପ ହେଇଯିବ ବ୍ୟାଟେରୀ। ଆପଣଙ୍କର ମାନେ ରାଇଡ଼୍ ଉପରେ ଡିପେଣ୍ଡ କରେ ବ୍ୟାଟେରୀର ଲାଷ୍ଟିଂ କେତେ। ତ 5 ବର୍ଷ ବି ଯାଇପାରେ, 7 ବର୍ଷ ବି ଯାଇପାରେ, 10 ବର୍ଷ ବି ଯାଇପାରେ। ତ ବ୍ୟାଟେରୀ ଚେଞ୍ଜ ହେଲା ବେଳେ ଯାହା କଷ୍ଟ ଆସିବ, ଆଉ ଆପଣଙ୍କର ମୋଟର ଉପରେ ତ ୱାରେଣ୍ଟି ଅଲରେଡ଼ି ଥାଏ, ତ ସେଇଟା ଯାହା ଖର୍ଚ୍ଚ। ଆଉ ଛୋଟ ମୋଟ କେତେବେଳେ କେମିତି ୱାୟାର ଲସ୍ ହେଇଗଲେ ସେଇଟା ଆପଣ ସୋରୁମ୍ ଯାଇକି କରିପାରିବେ। ତ ସବୁଆଡ଼ୁ ଭାବିକି ଡିସାଇଡ଼୍ କରନ୍ତୁ ଯେତେବେଳେ କୌଣସି ଗୋଟେ ଗାଡ଼ି କିଣୁଛନ୍ତି। କିନ୍ତୁ ସିଟି ରାଇଡ଼୍ ପାଇଁ, ମାନେ ସହରାଞ୍ଚଳ ପାଇଁ, ଏବଂ ଯଦି ଦିନକୁ 30ରୁ 40 କିଲୋମିଟର ଆପଣ ଡେଲି ହେଉଛି, ଆପଣଙ୍କ ବିଜନେସ୍ ପର୍ପସ୍ ହେଉ କି କୌଣସି କାମ ହେଉ, 40 କିଲୋମିଟର, 50 କିଲୋମିଟର ରେଞ୍ଜ ଭିତରେ ଆଉ ସହରାଞ୍ଚଳ ଭିତରେ ଆପଣଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ବହୁତ ଭଲ ବେନିଫିଟ୍ ଆପଣଙ୍କ ପାଇଁ। Thank you all. Jay Jagannath. ନମସ୍କାର।